मटिया कुनै आन्द्रर उग्र रूप लगाइला तेलुगु फलक तथापि राज्य सरकारको निरवता योजनाबद्ध षड्यन्त्रर अंश नुहेत कोटियारे अमानिया आन्द्रर नुआ चालाकी कोटिया पंचायतर धूली पदररे आन्द्र अधिकारी लगाइले तेलुगु फलक जेउतिरे रहिछि आन्द्र मुख्यमन्त्रीको मेसेज गत शनिबार सन्ध्या समयरे धूली पदररे आन्ध्र अधिकारी पहुँची बोटटिकु निर्माण करिथिले या कोटियाको हाताइबा पई आन्ध्रर नुआ चाल बोली कहिछन्ति स्थानीय जनप्रतिनिधि चारि पाँच दिन हेब आन्ध्र अधिकारी पहुँची बोट निर्माण करिथिले सुधा स्थानीय जिल्ला प्रशासन स्थाणु ମୁଁ ସେମାନଙ୍କୁ ପଚାରିଲି ତ ଏ ଜାଗାଟା କ'ଣ ହେଉଛି ସେମାନେ କହିଲେ ନା ଏଇଟା ବୋର୍ଡ଼ ମୁଁ କହିଲି ସେମାନଙ୍କୁ ଯେ ଏ ବୋର୍ଡ଼ଟା କ'ଣ ପାଇଁ ଲଗାଉଛନ୍ତି କେଉଁ କାମର ସେମାନେ କହିଲେ ଯେ ନା ଏଇଟା ସେଣ୍ଟ୍ରାଲର ବୋର୍ଡ଼ ଲାଗୁଛି ତ ସେଣ୍ଟ୍ରାଲ ବୋର୍ଡ଼ ସେ ବୋର୍ଡ଼ରେ କ'ଣ ଲେଖାଯିବ କହିଲାରୁ ସେମାନେ କିଛି କହିଲେ ନାହିଁ ତ ସେ ଭିତରେ ମୁଁ ଜାଣିବାକୁ ମାନେ ମୁଁ ଅନୁଭବ କଲି ଯେ ଏଇଟା କିଛିଟା ମାନେ ଓଡ଼ିଶା ଜାଗାରେ ତାଙ୍କର ସେଣ୍ଟ୍ରାଲ ନାଁ ନେଇକିନା କିଛି ଆଗାମୀ ଦିନରେ ଷଡ଼ଯନ୍ତ୍ର କରିବାକୁ ଯାଉଥିବେ ବୋଲି ମୁଁ ନିଜକୁ ଅନୁଭବ କଲି ବ୍ଲକ ପ୍ରଶାସନକୁ ଏବଂ ଜିଲ୍ଲା ପ୍ରଶାସନକୁ ମୁଁ ଅନୁରୋଧ କରିଛି ସେମାନେ ନିଶ୍ଚିତ ତାଙ୍କର ନଜରକୁ ନିଅନ୍ତୁ ଏବଂ ଆଗାମୀ ଦିନରେ ତଦନ୍ତ କରନ୍ତୁ କୋଟିଆରେ ଆନ୍ଧ୍ରପ୍ରଦେଶର ରାଜ ପରେ ବି ଚୁପ୍ ଓଡ଼ିଶା ପୂର୍ବରୁ ଭତ୍ତା ସହ ବିଭିନ୍ନ ଯୋଜନା ମାଧ୍ୟମରେ କୋଟିଆ ଲୋକଙ୍କୁ ପ୍ରଲୋଭିତ କରିବାକୁ ନିଜ ଅଧିକାରୀଙ୍କୁ ପଠାଉଥିଲା ଆନ୍ଧ୍ର ଏବେ ଲଗାଇଛି ଫଳକ ଏହା ପୂର୍ବରୁ ଲମତା ପୁଟ ପାନ୍ତଲୁଙ୍ଗରେ ପଶି ଜୋର ଜବରଦସ୍ତ ବାଲି ଚୋରା ଚାଲାଣ କରି ଆସୁଛି ଆନ୍ଧ୍ର ଆନ୍ଧ୍ର ଅଧିକାରୀ ନିଜେ ଉପସ୍ଥିତ ରହି ବାଲି ଚାଲାଣ କରାଉଥିବା ବେଳେ ନିଦରେ ଶୋଇଛି ଓଡ଼ିଶା ଗୋଟିଏ ପଞ୍ଚାୟତ ଧୂଳିପଦର ଗାଁର ପ୍ରବେଶ ଦ୍ୱାରରେ ଲାଗିଥିବା ଆନ୍ଧ୍ର ଫଳକରେ ରହିଛି ମୁଖ୍ୟମନ୍ତ୍ରୀ ଜଗନମୋହନଙ୍କ ମେସେଜ ପୁଣି ସୀମାରେ ଉଗ୍ର ଦେଖାଉଛି ଆନ୍ଧ୍ର ରାଇପାହାଡ଼ ଏବଂ ଜଲାପୁଟ ପରେ ଏବେ ଟାର୍ଗେଟରେ କୋଟିଆର ଧୂଳିପଦର କୋଟିଆର ଧୂଳିପଦର ପ୍ରବେଶ ଦ୍ୱାରରେ ଆନ୍ଧ୍ର ଲଗାଇଲା ଏକ ବୋର୍ଡ ଉତ୍କଳ ଦିବସ ଅବସରରେ କୋଟିଆ ଯାଇ ଆନ୍ଧ୍ରକୁ କଡ଼ା ସନ୍ଦେଶ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଧର୍ମେନ୍ଦ୍ରଙ୍କ ଗୋ ବ୍ୟାକ୍ ନାରାରେ ଥରି ଉଡିଥିଲା ଆନ୍ଧ୍ର ପ୍ରଶାସନ ସୀମା ସୁରକ୍ଷା ସହ ସାଲିସ କରୁଥିବା ଓଡ଼ିଶା ସରକାର ଓ ପ୍ରଶାସନକୁ କରିଥିଲେ କଟାକ୍ଷ ଅନ୍ୟପଟେ ଆନ୍ଧ୍ରର ତବଙ୍ଗ ମନ୍ତ୍ରୀ ଆପାଲୁ ରାଜୁଙ୍କୁ ଗଜପତି ଗୋଷାଣୀ ବ୍ଲକରେ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ ବିଜେଡି ବ୍ଲକ ଅଧ୍ୟକ୍ଷ ଯାହା ଦର୍ଶାଇଥିଲା 23 ବର୍ଷ ଧରି ଶାସନରେ ଥିବା ବିଜେଡି ସରକାରର ଦୋମୁହା ଚରିତ୍ର ସୀମା ସୁରକ୍ଷାର ପ୍ରତିଶ୍ରୁତି ଦେଉଥିବା ବିଜେଡି କୋଟିଆକୁ ନେଇ ଚୁପ୍ ରହିବାକୁ କ'ଣ କୁହାଯିବ ରାଜୌର୍ଯ୍ୟରେ ଭରା କୋଟିଆ ଗ୍ରାମପୁଞ୍ଜ ଉପରେ ଆନ୍ଧ୍ରର ଲୋଲୁପ ଦୃଷ୍ଟି ଏଭଳି ସ୍ଥିତିରେ ଓଡ଼ିଶା ସରକାରଙ୍କ ନିରବତା ଆନ୍ଧ୍ରକୁ ଆହୁରି ବଳ ଯୋଗାଉଛି ବଡ଼ ପ୍ରଶ୍ନ କାହିଁକି ଚୁପ୍ ରାଜ୍ୟ ସରକାର ଧର୍ମେନ୍ଦ୍ରଙ୍କ ଗୋ ବ୍ୟାକ୍ ନାରା ପରେ ଆନ୍ଧ୍ର ମନ୍ତ୍ରୀଙ୍କୁ ବିଜେଡିର ସ୍ୱାଗତ ଷଡ଼ଯନ୍ତ୍ର ପଛରେ ଅସଲ ସତ କି ପ୍ରାପୁଟ୍ରୁ କୁନାଖରାଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍